ଚାରିଆଡ଼େ ଢେଲା ଢେଲା ପଥର ସାଙ୍ଗେ ଜଙ୍ଗଲି ରାସ୍ତା। ରାସ୍ତାର ଅବସ୍ଥା ଏନ୍ତା ଯେ ସାଇକେଲ ତ ଦୂରର କଥା, ଚାଲିକରି ଯିବାଟା ବି ମୁସ୍କିଲ। ଇ ଦୃଶ୍ୟ ହେଉଛେ ବୌଦ୍ଧ ବ୍ଲକ ଟିକରପଡ଼ା ପଞ୍ଚାୟତ ଉପାନ୍ତ ଅଞ୍ଚଳର ଲାକଡ଼ପାଜୁ ଗାଁ। ପଞ୍ଚାୟତ ଠାନୁ ଲାକଡ଼ପାଜୁ ଗାଁକେ 10 କିଲୋମିଟର ରାସ୍ତା ଭିତରେ 4 କିଲୋମିଟର ଜଙ୍ଗଲି ରାସ୍ତା ଆରୁ ନାଲ ପାର ହେବାକେ ପଡ଼ିଥିସି। ରାସ୍ତାର ଅବସ୍ଥା ଏନ୍ତା ହେଇଛେ ଯେ ସତେ ଯେନ୍ତା ମରନ ଘାଟ ଚାଉଲ କି ଭତ୍ତା ଲାଗି ଯିବାକେ ହେଲେ ଇ ରାସ୍ତା ଉପରେ ହିଁ ନିର୍ଭର କରସନ୍ ଗାଁର 100 ନୁ ଅତକା କୁଟୁମ। ଆଜ୍ଞା, ଆମର ତ 80 ବର୍ଷ ହୋଇଗଲାନ, ଆମେ ନାଲର ପାଣି ବୋହି ବୋହି ଖାଉଛୁ, କେନେ ବାଟ ସୁବିଧା ନାହିଁ, ରାସ୍ତା ବାଟ ଦେଖିଲେ ରାସ୍ତା ବାଟ ନାହିଁ, କେନକୁ ଯାଇ ଆସି ପାରୁନାହିଁ। ଆମର ବୃଦ୍ଧ ବୟସ ହୋଇଗଲା, ଟିକରପଡ଼ା ପଞ୍ଚାୟତରୁ ବି ଚାଉଳ ଟିକେ ଆଣିପାରୁନାହିଁ, କିଛି ନାହିଁ। ଆଜ୍ଞା, କ'ଣ କରିବୁ ଆରୁ, ଆମେ ଏଇ ପାଣି ଏକା ପିଉଛୁ ଖାଉଛୁ, ରୋଗ ହେଲେ କି ଯାହା ହେଲେ ହେଲେ ଏଇ ପାଣି ଏକା ବ୍ୟବହାର କରୁଛୁ। ନଳକୂଅ ଗୋଟେ ଦେଇଛନ୍ତି, ସେ ନଳକୂଅକୁ କହିଲେ ବି ସରକାରୀ କେବେ ଆରୁ ଶୁଣୁନାହାନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଆଗରେ ଲିମ୍ଖୋଲି ଶାସନ ମୁଣ୍ଡା ଗୁରୁଜୀ ମୁଣ୍ଡା, ଏମାନଙ୍କ ପାଇଁ ଏମାନେ ଏଇ ରାସ୍ତା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି ଏମାନେ। ଆଉ ପାନୀୟ ଜଳ ନାହିଁ ଏଇ ଗାଁରେ, ମୋବାଇଲ ନେଟୱାର୍କ ନାହିଁ ଏମାନଙ୍କର ଗାଁରେ, ଯାହାଫଳରେ କି ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ଅଞ୍ଚଳବାସୀଙ୍କ ଲାଗି ସା ସପନ, କାହାକେ 80 ବଛର ହେଲାନ ତ ଆର୍ କାହାକେ 70 ବଛର ପୁରଲାନ, ହେଲେ ସବେ ଭତ୍ତା ପାଇବାନୁ ବଞ୍ଚିତ ହେଇ ରହିଛନ୍। ଖାଲି ସେତକି ନୁହେଁ, ସେ ଭଲ କରି ଦେଖୁନ୍ ଗୋଟେ ବୋଲି ନଳକୂଆକେ, ସେଟା ଫେର ବର୍ଷେ ହେଲାନ ଅଚଳ ଅବସ୍ଥାନେ ପଡ଼ି ରହିଛେ। ପିଇବା ଲାଗି ନାଲେ ଚୁଆଁ ଖୋଲି ଗୋଡ଼ୁ ସାହାଯ୍ୟ ପାଣି କାଢୁଛନ୍ ମହିଳା। ଅସୁବିଧା ବୋଲି ଦେଖୁଛନ୍, ବାଟ ଘାଟ କେମିତିଟା, ଇଆଡ଼େ ବର୍ଷା ପାଣି ଆଣିଲେ କରି ଯିବା ଲାଗି ଯାହା ତାହା ହେଉଛୁ ଆମେ, ଇଆଡ଼େ ଖାଇବା ପିଇବା ଲାଗି ସେମିତି, ଆରୁ ପାଣି ନଦୀ ପାଣି ଆଣିଲେ କରି ପୁଣି ଖାଇବା ପିଇବା ଲାଗି ଅସୁବିଧା। ସରକାରୀ କାଣା ବୋଲବେ ଆରୁ, କେନେ ଜଣାଇଛୁ ଗୋ, ସରକାର ନାଇଁ ଜଣାଇଛା। ବର୍ତ୍ତମାନ ଅଙ୍ଗନବାଡ଼ି ସ୍କୁଲ ରହିଲା ଏପଟେ, ଆଉ ସବୁ 2ଟା ସ୍କୁଲ ରହିଛେ ନାଳ ଏପଟେ, ଆଉ ନଳକୂଅ ନାହିଁ ଆଜ୍ଞା, ଯେକୌଣସି ପ୍ରକାର ପାଣିର ଯୋଜନା ପରେ ନାହିଁ, ଟୋଟାଲି ନାହିଁ। ଯିଏକି ଆମର ବିଧାୟକ ଅମାତକୁ ବାବୁଙ୍କୁ ଗଲା ଜଣେଇଛୁ, ତାପରେ ସରପଞ୍ଚକୁ ଦେଇଛୁ, ଆଉ ଜିଲ୍ଲାପାଳକୁ ବି ଦେଇଛୁ। ପିଇବା ପାଇଁ ଲାଗି ଚୁଆଁ ଉପରେ ଭରସା କରସନ୍ ଗାଁ ଲୋକେ, ପଞ୍ଚାୟତ ନୁ ମୂଲ କରି ଜିଲ୍ଲା ପ୍ରଶାସନ ପାଖେ ଗୁହାରି କରି ଥକି ଗଲେ ନହେଲେ କିଛି କାମ ନାହିଁ ହେବା। ଗାଁରେ ଗୁଲଗୁଲାନେ ଜୀବନ କାଟୁଛନ୍ 100 ନୁ ଏତକା କୁଟୁମ୍। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।